ଇଏ ହେଉଛି ସେହି ବାରିପଦା ସହର, ଯାହା ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ। ଆଜି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଜଗତର ନାଥ ଜଗନ୍ନାଥଙ୍କର ଛେରା ପହଣ୍ଡିର ଦିନ। ଯେଉଁ ଦିନକୁ ଆମର ସେଇ ରସିକିଆ କାଳିଆ ଠାକୁରଙ୍କ ସହ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ଯେଉଁଦିନ ରସିକିଆ କାଳିଆ ଠାକୁର ସଜବାଜ ହୋଇ ମଣ୍ଡପରେ ବସିବେ ଆଉ ତାଙ୍କର ମନୋହରା ଦୃଶ୍ୟକୁ ତାଙ୍କର ଭକ୍ତମାନେ ଭାବପୂର୍ଣ୍ଣ ଆବେଗ ସହକାରେ ଦେଖିବାକୁ ଅପେକ୍ଷା କରି ରହିଥାନ୍ତି। ଆଜି ଆସିଯାଇଛି ସେହି ଦିନ। ତିନି ରଥ ପ୍ରସ୍ତୁତ ହୋଇ ରାସ୍ତାରେ ଛିଡ଼ା ହୋଇ ସାରିଛି। ମନ୍ଦିରର ଦୃଶ୍ୟ ଖୁବ୍ ମନୋହରା। ରଙ୍ଗେଲି ଫୁଲର ସାଜସଜ୍ଜାରେ ମନ୍ଦିର ଆହୁରି ମନୋହରା ହୋଇ ଉଠୁଛି। ସେହି ରସିକିଆ କାଳିଆ ଠାକୁର ତାଙ୍କର ଛୋଟ ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇର ବଳଭଦ୍ର କି ସୁନ୍ଦର ଭାବେ ସଜ ହୋଇ ମନ୍ଦିରର ମଣ୍ଡପରେ ବସି ପୂଜା ପାଉଛନ୍ତି। ଆହା, କି ମନୋହରା ଦୃଶ୍ୟ! ଧୀରେ ଧୀରେ ଛେରା ପହଣ୍ଡା ଆରମ୍ଭ ହୋଇସାରିଲାଣି। ରସିକିଆ କାଳିଆ ଠାକୁର କି ସୁନ୍ଦର ଭାବେ ହୋଲି ହୋଲି ଝୁଲି ଝୁଲି ଭକ୍ତଙ୍କ କୋଳରେ ଖୁବ୍ ମଜା ନେଇ ନେଇ ରଥ ଉପରକୁ ଆସୁଛନ୍ତି। ଆହା, ରଥ ଉପରକୁ ଆସିଲା ବେଳେ ସେ କେତେ ଖୁସି! ଆଉ ତାଙ୍କଠୁ ବେଶୀ ଖୁସି ଭକ୍ତମାନେ। ଭକ୍ତମାନଙ୍କ ଖୁସି କହିଲେ ନ ସରେ। ଏବେ ଭକ୍ତମାନଙ୍କ ଖୁସି ଏତେ ବଢ଼ିଯାଇଛି ଯାହା କହିଲେ ନ ସରେ। ଏବେ ତିନି ଭାଇ ଭଉଣୀ ଖୁବ୍ ମଜା ନେଇ ନେଇ ରଥ ଉପରେ ବିରାଜମାନ କରିସାରିଲେଣି।